ପରିଚର୍ଚ୍ଚାରେ ଝାରସୁଡ଼ା ବିଧାୟିକା ଦୀପାଲି ଦାସ। ଦୀପାଲିଙ୍କ ବଡ଼ ନିରବତାକୁ ନେଇ ଉଠିଲା ପ୍ରଶ୍ନ। ନିଜ କ୍ରିମିନାଲ କେସେସକୁ ଆଗ ସଲ୍ଭ କରନ୍ତୁ, ତାପରେ ମୋ କେସେସ। ନିଜ ବାପା ତଥା ନବଦାସଙ୍କ ମୃତ୍ୟୁ ଘଟଣାକୁ ନେଇ ଦୀପାଲିଙ୍କ ନିରବତା ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଦୀପାଲି ସିବିଆଇ ତଦନ୍ତ ଦାବି କରନ୍ତୁ ବୋଲି ଆହ୍ୱାନ କରିଥିଲେ ବିଜେପି ନେତା ଟଙ୍କଧର। ବିଧାନସଭାରେ ପ୍ରସଙ୍ଗ ଉଠାଉଛନ୍ତି ବାରମ୍ବାର ବିରୋଧୀ, ହେଲେ ପ୍ରଶ୍ନ ପଚାରିଲେ କାହିଁକି ଚିଙ୍କି ଉଠୁଛନ୍ତି ଦୀପାଲି। ଝାରସୁଡ଼ାର ପ୍ରଭାବଶାଳୀ ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ବିରୋଧୀ। ଏନେଇ ବିଧାନସଭାରେ ମଧ୍ୟ ହୋଇଛି ତମ୍ବି ତୋଫାନ, ହେଲେ ଏନେଇ ପ୍ରଶ୍ନ କଲେ କେମିତି ଚିଙ୍କି ଉଠୁଛନ୍ତି ନବଙ୍କ ଝିଅ ତଥା ଝାରସୁଡ଼ାର ନିର୍ବାଚିତ ବିଧାୟିକା ଦୀପାଲି ଦାସ। ଦେଖନ୍ତୁ ଆଉ ଥରେ ଶୁଣନ୍ତୁ କେମିତି ପ୍ରଶ୍ନ କଲେ କେଉଁ ଢଙ୍ଗରେ ଉତ୍ତର ରଖୁଛନ୍ତି ଦୀପାଲି। ସେମାନେ ନିଜ କ୍ରିମିନାଲ କେସେସକୁ ଆଗ ସଲ୍ଭ କରନ୍ତୁ, ତାପରେ ମୋ କେସେସ। ଝାରସୁଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ନବଙ୍କ ଝିଅ ତଥା ବିଧାୟିକା ଦୀପାଲି ଦାସଙ୍କୁ ଟାର୍ଗେଟ କରିଥିଲା ବିଜେପି। ବିଜେପି ଆହ୍ୱାନ କରିଥିଲା କି ବିଧାନସଭାରେ ପ୍ରଥମ ଥର ଯୋଗଦାନ କରୁଥିବା ନବଙ୍କ ଝିଅ ଦୀପାଲି ତାଙ୍କ ବାପାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିବାର ଆବଶ୍ୟକତା ରହିଛି। ନବନିର୍ବାଚିତ ବିଧାୟିକା ମହୋଦୟା ବିଧାନସଭାରେ ଇଏ ପ୍ରଶ୍ନ ଉଠେଇବେ ତ ନବ ଦାସଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହଉ କହିକି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟବାସୀ ଅପେକ୍ଷା କରି ରହିଥିବା ବେଳେ ଦୀପାଲି କାହିଁକି ସିବିଆଇ ତଦନ୍ତ ଦାବି କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଆଉ ଟଙ୍କଧର ଏ ପ୍ରସଙ୍ଗ ଉଠାଇ ଦୀପାଲିଙ୍କୁ ଏବେ ଟାଣିଛନ୍ତି କାଠଗଡ଼ାକୁ। ଓଡ଼ିଶାର ବିଧାନସଭା ମୌସୁମୀ ଅଧିବେଶନ, ଝାରସୁଗୁଡ଼ା ବିଧାନସଭାର ଉପନିର୍ବାଚନ ପରେ ପ୍ରଥମ ବିଧାନସଭା, ଏବଂ ଆମର ଉପନିର୍ବାଚନରେ ଏଠି ବିଜୟ ହୋଇଥିବା ବିଧାୟିକା ମହୋଦୟ ଆଜି ପ୍ରଥମ ଥର ପାଇଁ ବିଧାନସଭା ଆଟେଣ୍ଡ କରିବେ। ଆଜି ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ବହୁ ଚର୍ଚ୍ଚିତ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଯେଉଁ ହତ୍ୟା ଆଜି ଗୁମର ହୋଇକି ରହିଛି, ଆଜି ଓଡ଼ିଶାବାସୀ ଏବଂ ଝାରସୁଗୁଡ଼ାବାସୀଙ୍କର ଦାବି ହେଉଛି ଯେ ନବନିର୍ବାଚିତ ବିଧାୟିକା ମହୋଦୟା ବିଧାନସଭାରେ ଇଏ ପ୍ରଶ୍ନ ଉଠେଇବେ ତ ନବ ଦାସଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହଉ କହିକି। ଆମର ପ୍ରଶ୍ନ ଉଠେଇବେ ତ, ଯଦି ନ ଉଠେଇବେ ତାହେଲେ କ'ଣ କ୍ଷମତା ଲୋଭରେ ଏବଂ ଅର୍ଥ ଲୋଭରେ ସେ କଥା ଭୁଲିଗଲେ କି ବୋଲି ଧରାପଡ଼ିବ। ନିଜ ବାପାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଅଛନ୍ତି ଝାରସୁଡ଼ା ବିଧାୟିକା ଦୀପାଲି ଦାସ। ବିରୋଧୀ ଦଳ କ୍ରାଇମବ୍ରାଞ୍ଚ ତଦନ୍ତକୁ ବିଶ୍ୱାସ କରୁନଥିବା ବେଳେ ଦୀପାଲିଙ୍କ ନିରବତା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶା ରାଜନୀତିର ଟାଣୁଆ ନେତା ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ପାଖାପାଖି ବିତିଲାଣି 9 ମାସ, ହେଲେ ଏବେ ବି ନବଙ୍କ ମୃତ୍ୟୁକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। କିଏ ଏହି ହତ୍ୟାକାଣ୍ଡ ପଛରେ ବ୍ୟବସାୟିକ ଶତ୍ରୁତା କଥା କହୁଛି ତ ଆଉ କିଏ ରାଜନୈତିକ ଶତ୍ରୁତା କଥା କହୁଛି, ଆଉ ଏହି ଘଟଣାକୁ ନେଇ ବିଧାନସଭାରେ ତମ୍ବି ତୋଫାନ ମଧ୍ୟ ହେଉଛି। ଅନ୍ୟ ପ୍ରସଙ୍ଗରେ ବେଶ୍ ଆଗକୁ ହେଉଥିବା ଦୀପାଲି ନବଙ୍କ ପ୍ରସଙ୍ଗରେ କାହିଁକି ଚୁପ୍ ରହୁଛନ୍ତି, ଏହାକୁ ନେଇ ପ୍ରଶ୍ନ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।